ନମସ୍କାର, ମୁଁ ମୋହନ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବାସୁଦେବପୁର ବ୍ଲକକୁ ଯିବା ସମୟରେ ନଜର ପଡ଼ିଲା ଗୋଟିଏ ସାଇକେଲରେ ବ୍ୟାନରରେ କିଛି ଲେଖା ହୋଇଛି। ଆଗ ସାଇଡ଼ରେ ଜାତୀୟ ପତାକା ମରା ହେଇଛି। କିଛି ବାଟ ଆଗକୁ ବଢ଼ିଲା ପରେ ଦେଖିବାକୁ ମିଳିଲା ଜଣେ ବ୍ୟକ୍ତି ବାସୁଦେବପୁର ବ୍ଲକ ପରିସରରେ ଝାଡ଼ୁ ମାରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବାକୁ ମନ ବ୍ୟାକୁଳ ହେଲା। ତାଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିଲା ସେ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଔପଦା ଅଞ୍ଚଳର ବ୍ୟକ୍ତି ଜଣକ। ଓଡ଼ିଶାର 9ଟି ଜିଲ୍ଲା ବୁଲି ବୁଲି ସଫା କରୁଛନ୍ତି। ବିଭିନ୍ନ ଅଳିଆ ସ୍ଥାନ, ଅଫିସ, କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନରେ ଝାଡ଼ୁ ମାରି ସଫା କରୁଛନ୍ତି। ଏଥିପାଇଁ କୌଣସି ପାରିଶ୍ରମିକ ନ ପାଇଲେ ମଧ୍ୟ ମନରେ ତାଙ୍କର କୌଣସି ଦୁଃଖ କ୍ଲେଶ ନାହିଁ। ଏହିପରି ବିଭିନ୍ନ ସ୍ଥାନ ବୁଲି ଅଳିଆ ସଫା କରୁଛନ୍ତି। ତାଙ୍କ ସହିତ ଆଲୋଚନା ନକରି ରହି ହେଲାନି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ମନକୁ ଏପରି ଗୋଟେ କାର୍ଯ୍ୟକ୍ରମ କାହିଁକି ଆସିଲା? ଦେଖନ୍ତୁ, ଏଇ କଥାଟା ତ ମୁଁ କହିପାରିବିନି କାହିଁକି ଆସିଲା। ଆମ ଗାଁରେ ଗୋଟେ ସାଇ ମନ୍ଦିର ହେଲା, ସାଇ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ଅପରିଷ୍କାର ହେଲା। ଅପରିଷ୍କାର ହେଲା, ମୁଁ ନିଜ ମନକୁ ଭାବିଲି ମୁଁ ତ କିଛି ସେବା କରିପାରିବି। ତାପରେ ଆସ୍ତେ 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 ଗୋଟେ ମନ୍ଦିରରୁ 2 ମନ୍ଦିର, 2 ମନ୍ଦିର 3 ମନ୍ଦିର, ତାପରେ ଆସ୍ତେ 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 କ'ଣ ହେଲା ନା ଜିଲ୍ଲା ପରେ ଜିଲ୍ଲା ମୁଁ ବଦଳେଇଲି। ଜିଲ୍ଲା ପରେ ଜିଲ୍ଲା ବଦଳେଇକି ବଦଳେଇକି ବର୍ତ୍ତମାନ 9ଟା ଜିଲ୍ଲାରେ ପହଞ୍ଚିଲିଣି। ଆପଣ ଦେଖନ୍ତୁ, ମୋର ବାସୁଦେବପୁର ନା ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଏଇସବୁ ଜିଲ୍ଲାକୁ ଜିଲ୍ଲା ବୁଲି ମୁଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ତାକୁ ପ୍ରଚାର କରେ, କେମିତି ସ୍ୱଚ୍ଛତା ବଞ୍ଚି ରହିବ। ଏଇ ନିଜ ଇଚ୍ଛା ଅନୁସାରେ ମୁଁ ଏଇଟା ଆଜ୍ଞା କରେ। ଏପରି ଏକ ମହାନ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଲେ ନା ଆପଣ ନିଜେ? ଆଜ୍ଞା ଦେଖନ୍ତୁ, ମୁଁ ନିଜେ ମନକୁ ସୃଷ୍ଟି କରିଛି। ଯେତେବେଳେ କରୋନା ସାର୍ ଆସିଲା, କରୋନା ଟାଇମରେ ମୁଁ ତ ଏଇଟା କ'ଣ କରେ ନା କଂସ ବେଶରେ ମୁଁ ଖେଳ ସବୁ ହୁଏ, କ୍ରିକେଟ ଭଲି ଖେଳ ହୁଏ, ମୁଁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରେ। ଯେତେବେଳେ କରୋନା ଆସିଲା, ମୁଁ ତ ଭାବିନି ମୁଁ ତ କିଛି ସେବା କରିପାରିନି। କ'ଣ କଲି ନା କଂସ ବେଶରେ କରୋନା ସଚେତନ, କରୋନା ବିଷୟରେ ମୁଁ ବାର୍ତ୍ତା ଦେଲି ଲୋକଙ୍କୁ ସେଇ ଜିଲ୍ଲାକୁ ଜିଲ୍ଲା ବୁଲିକି ସାଇକେଲ ମାଧ୍ୟମରେ। ଆଉ ଅଛି ଓଡ଼ିଶା ମୁଁ ଭ୍ରମଣ ଚାଲିଛି ବର୍ତ୍ତମାନ। ଓଡ଼ିଶା ସରିଲେ ମୁଁ ଯିମି ଫେର ଭାରତ ବୁଲିମି। ଏଇ ଇଚ୍ଛା, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପରି ଏକ କାର୍ଯ୍ୟକ୍ରମ କରିବା ଦ୍ୱାରା ଆପଣଙ୍କୁ କେତେ ଶାନ୍ତି ମିଳୁଛି? ଆଜ୍ଞା, ଏଇ ତ ଭାଗ୍ୟରେ ଥିଲେ ମିଳେ। ଏଇ ସାଧ ବହୁତ ସାର୍ଟିଫିକେଟ ପାଉଛି ବହୁତ ସଭା ସମିତିର, ଆଉ ଏଇଟା ସବୁ ଭାଗ୍ୟରେ ଥିଲେ ଆଜ୍ଞା ମିଳେ। କରୋନା ଟାଇମରେ ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କିଛି ଲୋକ ଛୁଇଁଲେନି, ମୁଁ କିନ୍ତୁ ରାସ୍ତାରେ ବୁଲିକି ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରେଇନି। ମାସ୍କ ପିନ୍ଧନ୍ତୁ, ସାବୁନ ହାତ ଦିଅନ୍ତୁ, ଘର ସୁରକ୍ଷିତ, ଯାହା ସରକାରଙ୍କର ବାର୍ତ୍ତା ଥିଲା ମୁଁ ଏବେ କହି କହିକି ମୋର ଚାଲିଛି। ଏପର୍ଯ୍ୟନ୍ତ ମୋର କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗାମୀ ଇଚ୍ଛା ଅଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭେଟ କରିମି, ରାଜ୍ୟପାଳ ଭେଟ କରିମି, ପ୍ରଧାନମନ୍ତ୍ରୀ ଭେଟ କରିମି, ରାଷ୍ଟ୍ରପତି ଭେଟ କରିମି, ଇଚ୍ଛା ଅଛି। ଓଡ଼ିଶା ସାରିଲେ ଭାରତ ବୁଲିମି, ସେ ଇଚ୍ଛା ଅଛି। ଦେଖାଯାଉ, ଠାକୁରଙ୍କର, ଜୟ ଜଗନ୍ନାଥଙ୍କର ଇଚ୍ଛା।